ଅଇରେ ରାମୁ, ତୁମର କପଡ଼ା ସିଲେଇ ସାରିଲୁ କି ନାହିଁ? ହଁ ଆଲୋକ ଭାଇ, ଆପଣଙ୍କ କପଡ଼ା ପୁରା ରେଡ଼ି ଅଛି। କାଲି ହିଁ ଆପଣଙ୍କର କପଡ଼ାର ସବୁ କାମ ସିଲେଇ ସାରି ଦେଇଥିଲି। ତାହେଲେ ଟିକେ ଜଲ୍ଦି ଦେ, ତୋ ଭାଉଜ ଶୀଘ୍ର ଆସିବାକୁ କହିଛି। ହଉ, ଏଇ ନିଅ। ଆଲୋକ ଭାଇ, ମୋର ପଇସା ତ ଦିଅ। କୋଉଠିର ପଇସାରେ ରାମୁ? କୋଉଠିର ପଇସା ଦେବି? କଣ ଭାଇ, ମୋର କାମ କଲା ପଇସା ତ ଦିଅ। ଆଚ୍ଛା, ତୁ ସେ ପରଦିନ କଥା ଭୁଲିଗଲୁ? ତୋ ସିଲାଇଲା କପଡ଼ା ମୁଁ 2 ଦିନ ପିନ୍ଧି ନାହିଁ, ପୁରା ସିଲେଇ ଖୋଲିଲାଣି। ତୁ ମୋର ବହୁତ ନୁକସାନ କରିଛୁ। ତୋତେ କିଛି ପଇସା ଦେବିନି। ତୁ କଣ କରିବୁ ରେ ରାମୁ? ମୁଁ କିଛି ପଇସା ତୋତେ ଦେବିନି। ଏମିତି କହି ଆଲୋକ ତା ଘରକୁ ଚାଲିଗଲା। ଗାଁର ସବୁ ଲୋକମାନେ ରାମୁକୁ ମିଛ କଥାରେ ନିନ୍ଦା କରି ଗୋଟିଏ ପଇସା ବି ଦଉନଥିଲେ। ରାମୁ ବହୁତ ଦୁଃଖରେ ତା ପରିବାର ପୋଷୁଥିଲା। ରେଖା, ଓ ରେଖା, କୁଆଡ଼େ ଗଲୁ? ଟିକେ ଆସୁନୁ। ହଁ, କୁହନ୍ତୁ। ଏତେ ଦୁଃଖରେ କାହିଁକି ଅଛ? କଣ ହେଲା? ମୁଁ ଆଉ ସିଲେଇ କାମ କରିବିନି। ଲୋକମାନେ ମୋତେ ନିନ୍ଦା ଓ ଅପମାନ କରୁଛନ୍ତି ଆଉ କିଛି ପଇସା ଦଉନାହାନ୍ତି। ମୁଁ ଭାବିଛି ସହରକୁ ଯାଇକି ଖୁବ୍ ପଇସା କମେଇକି ଆସିବି। ତୁ ଏଇଠି ଭଲରେ ରହିବୁ। ମୁଁ ଜଣେ ଲୋକ ଏଇଠି କଣ କରିବି ସ୍ୱାମୀ? ମୁଁ ବି ସହରକୁ ଯିବି। ନାହିଁ ଲୋ ରେଖା, ତୁ ମୋ କଥା ମାନ। ମୁଁ ଖୁବ୍ ଶୀଘ୍ର ଘରକୁ ଫେରିବି। କିନ୍ତୁ ଏଡ଼େ ବଡ଼ ଗାଁରେ ମୁଁ ଜଣେ ସ୍ତ୍ରୀ କେମିତି ରହିମି ପ୍ରଭୁ? ତୁ ଚିନ୍ତା କାହିଁକି କରୁଛୁ? ଭଗବାନ ଆମର ଦୁଃଖ ଦେଖୁଛନ୍ତି। ହଉ, ତାହେଲେ ଠିକ ଅଛି। କିନ୍ତୁ ତମେ ଭଲରେ ରହିବ ଓ ସବୁଦିନ ଫୋନ କରିବ। ହଉ, ଠିକ ଅଛି। ଏମିତି କହି ରାମୁ ସହରକୁ ଯାଉଥିଲା। କିଛି ଦୂର ଗଲା ପରେ ରାମକୁ ଗୋଟିଏ ଗାଈ ଦେଖାଗଲା। ରାମୁ ଗାଈକୁ ଦେଖି ଶୀଘ୍ର ଗାଈ ପାଖକୁ ଗଲା। ଏଡ଼େ ବଡ଼ ଜଙ୍ଗଲରେ ଗାଈ ଗୋଟିଏ କାହାର ହୋଇଥିବ? ଜଙ୍ଗଲରେ ତ କେହି ବି ଦେଖାଯାଉ ନାହାନ୍ତି। ମୁଁ ଏଇ ଗାଈକୁ ସାଙ୍ଗରେ ନେଇକି ଗଲେ ଖୁବ୍ ଭଲ ହେବ। ସହରରେ ସମସ୍ତେ ଅଜଣା ଲୋକ ଅଛନ୍ତି। କିଏ ମୋତେ ରହିବାକୁ ଘର ଦେବ? କିଏ ମୋତେ ଖାଇବାକୁ ଖାଦ୍ୟ ଦେବ? ଯଦି ମୁଁ ଏଇ ଗାଈକୁ ସାଙ୍ଗରେ ନେଲେ ମୋତେ ପିଇବାକୁ କ୍ଷୀର ତ ମିଳିବ। ମୁଁ କ୍ଷୀର ପିଇକି ବି ଦିନ କାଟିବି। ଏମିତି କହି ରାମୁ ଗାଈକୁ ସାଙ୍ଗରେ ଧରି ସହର ଆଡ଼କୁ ଗମନ କଲା। ସହରକୁ ଯାଉ ଯାଉ ରାସ୍ତାରେ ରାତି ହୋଇଗଲା। ଆରେ ସୁନା ଗାଈ, ବହୁତ ରାତି ହୋଇଗଲାଣି। ଚାଲି ଚାଲି ବି ଗୋଡ଼ ଦରଦ ହେଉଛି। ସକାଳ ହେବା ପର୍ଯ୍ୟନ୍ତ ଏହି ଗଛ ମୂଳରେ ଟିକେ ବିଶ୍ରାମ କରିବା ଲୋ ଗାଈ। ରାମୁ ଗାଈକୁ ଗଛ ମୂଳରେ ବାନ୍ଧି ଶୋଇପଡ଼ିଲା। କିଛି ସମୟ ପରେ ଗାଈକୁ ଝାଡ଼ା ଲାଗିଲା। ଗାଈ ଝାଡ଼ା କରିଲେ ତା ଗୋବର ସୁନାରେ ପରିବର୍ତ୍ତନ ହୋଇଯାଏ। ସକାଳ ହେଲା ପରେ ରାମୁର ନିଦ ଭାଙ୍ଗିଯାଏ। ରାମୁ ସୁନାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆରେ ସୁନା, ଏତେ ବଡ଼ ସୁନା! ପ୍ରଭୁ, ମୁଁ ଧନ୍ୟ ହୋଇଗଲି, ମୁଁ ଧନ୍ୟ ହୋଇଗଲି ପ୍ରଭୁ। ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଲୋକ ସତ୍ୟ କହନ୍ତି, ଯେବେ ଭଗବାନ ଦିଅନ୍ତି ଛାତ ଫାଡ଼ିକି ଦିଅନ୍ତି। କିନ୍ତୁ ଏ ସୁନା ତ କାଲି ରାତି ଏ ଜାଗାରେ ନଥାଇ ସକାଳେ କେମିତି ଏଠିକୁ ଆସିଲା? ମୁଁ କିଛି ବୁଝିପାରୁନି। କିଛି ସମୟ ପରେ ଗାଈ ଫିର୍ ଝାଡ଼ା କରେ ଓ ତା ଗୋବର ସୁନାରେ ପରିବର୍ତ୍ତନ ହୋଇଯାଏ। ଏହା ସବୁ ରାମୁ ଦେଖୁଛି ଓ ଆଶ୍ଚର୍ଯ୍ୟ ହେଉଛି। ଆଚ୍ଛା, ତ ତାହେଲେ ଏଇ ଗାଈ ସାଧାରଣ ନୁହେଁ। ମୋ ଜୀବନ ତ ସମ୍ପୂର୍ଣ୍ଣ ହୋଇଗଲା। ଏବେ ମୁଁ ଏଇ ଗାଈକୁ ମୋ ଘରକୁ ନେଇକି ଯିବି। ମୁଁ ଆଉ ସହରକୁ ଯିବି ନାହିଁ। ଏଇ ଗାଈରୁ ମୁଁ କୋଟିପତି ହୋଇଯିବି। ମୋତେ ସହରରେ କାମ କରିବାକୁ ପଡ଼ିବ ନାହିଁ। ଧନ୍ୟ ଧନ୍ୟ ହେ ପ୍ରଭୁ, ଧନ୍ୟ ପ୍ରଭୁ। ରାମୁ ଗାଈକୁ ଧରି ଘରକୁ ଗମନ କଲା। ସନ୍ଧ୍ୟା ହେଲା ପରେ ରାମୁ ଓ ଗାଈ ଘରକୁ ପହଞ୍ଚିଲେ। ଆଲୋ ରେଖା, ଟିକେ ବାହାରକୁ ଆ। କିଏ? ଆରେ ମୁଁ ରାମୁ, ଜଲ୍ଦି ବାହାରକୁ ଆ। ଆରେ, ତୁମେ ସହରକୁ ଯାଇଥିଲ ପରା? ହଉ ଛାଡ଼, ଭଲ ହେଲା ତୁମେ ଫେରି ଆସିଲ। ଏ ଗାଈ କାହିଁକି ଆଣିଲ? ତମେ ଏବେ ଗାଈ ଚରାଇବ କି? ନାହିଁ ଲୋ, ରୁହ, ମୁଁ ଗାଈକୁ ବାନ୍ଧିକି ଆସୁଛି। ରାମୁ ଗାଈକୁ ନେଇ ବାନ୍ଧି ଦିଏ। କଣ ହେଲା? ତମେ କିଛି କହୁଥିଲ ପରା? ମୁଁ ଜଙ୍ଗଲରେ ଯାଉଥିଲି ଓ ମୋତେ ଏକ ଗାଈ ମିଳିଲା। ଏଇ ଗାଈ ସାଧାରଣ ନୁହେଁ। ରାମୁ ସାଙ୍ଗରେ ଯେଉଁ ଯେଉଁ ଘଟଣା ହେଲା ସବୁ କଥା ରେଖାକୁ ଆରାମରେ କହିଲା। ରେଖା ବି ଗାଈର କଥା ଶୁଣି ଅଚମ୍ବିତ ହୋଇଗଲା। ସେ ଦିନେ ଦୁହେଁ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଥିଲେ। ନା, ତମେ ମିଛ କହୁଛ। ଏମିତି କେମିତି ହୋଇପାରିବ? ରୁହ, ତମକୁ ମୁଁ ଗୋଟିଏ ଜିନିଷ ଦେଖାଉଛି। Oh, wow! ଇଏ ମାଗୋ, ସୁନା ମାନେ ସବୁ କଥା ସତ୍ୟ? ହଁ, ସତ୍ୟ। ମୁଁ ତୁମକୁ ମିଛ କହିବି କି? ତାହେଲେ ଆମେ କୋଟିପତି ହୋଇଗଲୁ। ହଁ, ଏବେ ତମେ ଯାଇକି ରୋଷେଇ କର। ଜୋରରେ ଭୋକ ଲାଗୁଛି। ମୋ ପ୍ରାଣପ୍ରିୟ, କିଛି ଖାଇବାକୁ ଆଣ। ହଁ, ନଉଛି ଶ୍ୟାମଗଣ, ଟିକେ ବିଶ୍ରାମ କର। ଦୁହେଁ ସ୍ୱାମୀ ସ୍ତ୍ରୀ ଆରାମରେ ଖାଇଲେ ଓ ଖାଇସାରିଲା ପରେ ଦୁହେଁ ଶୋଇ ପଡ଼ିଲେ। ସକାଳ ହେଲାକୁ ରାମୁ କ୍ଷେତକୁ ଯାଇ ଘାସ କାଟିକି ଆଣିଲା ଓ ଗାଈକୁ ଖାଇବାକୁ ଦେଲା। ଗାଈର ମଲରେ ଯେତେ ସୁନା ବାହାରେ, ସେଇଟା ନେଇକି ଘରେ ରଖନ୍ତି ଓ ପଇସାର ଦରକାର ପଡ଼ିଲେ ରାମୁ ସୁନାକୁ ନେଇ ଦୋକାନରେ ବିକ୍ରି କରି ବହୁତ ପଇସା ଆଣିକି ଆସେ। ଏମିତି ରାମୁ ଓ ରେଖା କୋଟିପତି ହୋଇଗଲେ ଓ ତାଙ୍କ ଜୀବନ ସୁଖମୟରେ କାଟିଲେ। ତ ସାଙ୍ଗମାନେ, ଏହି ଥିଲା ରାମୁ ଓ ରେଖାର ସୁନ୍ଦର ଗପ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।